ଜହ୍ନମାମୁରୁ ଗପଟିଏ କନିଷ୍କଙ୍କ ଉଦାରତା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ସେତେବେଳେ ବିଖ୍ୟାତ ରାଜା କନିଷ୍କ ପୁରୁଷପୁରକୁ ନିଜ ରାଜଧାନୀ ବନାଇ ଉତ୍ତର ଭାରତର ବ୍ୟାପକ ଅଞ୍ଚଳ ଉପରେ ରାଜୁତି କରୁଥାନ୍ତି। ସେ ମଣିଷ ହିସାବରେ ଏଡ଼େ ଉଦାର ଥିଲେ ଯେ ଲୋକେ ତାଙ୍କୁ ଦେବତା ଜ୍ଞାନ କରୁଥିଲେ। ସେତେବେଳର ଭାରତବର୍ଷରେ ସବୁଠାରୁ ବଡ଼ ବୀର ହିସାବରେ ସ୍ୱୀକୃତ ହେଉଥିଲେ। ଯେଉଁ ସବୁ ରାଜ୍ୟକୁ ସେ ଜୟଯାତ୍ରା କରିନଥିଲେ ସେସବୁର ରାଜାମାନେ ମଧ୍ୟ ତାଙ୍କ ପ୍ରତି ଭୟ ଓ ସମ୍ମାନ ଦେଖାଇ ତାଙ୍କୁ ଭେଟି ପଠାଉଥିଲେ, ଯେପରିକି ସେମାନେ ତାଙ୍କର ଅନୁଗତ। ସେହିପରି ଜଣେ ରାଜା ହେଲେ କାନ୍ୟକୁବ୍ଜର ରାଜା। କନିଷ୍କଙ୍କ ଜନ୍ମଦିନକୁ ନିଜର ସାମନ୍ତ ରାଜାମାନେ ତଥା ପାଖ ପଡ଼ୋଶୀ ରାଜ୍ୟ ସବୁର ରାଜାମାନେ ପ୍ରତ୍ୟେକ କିଛି କିଛି ଭେଟି ପଠାଉଥିଲେ। ଥରେ କାନ୍ୟକୁବ୍ଜର ରାଜା ତାଙ୍କ ଜନ୍ମଦିନରେ ପଠାଇଲେ ଖଣ୍ଡିଏ ରେଶମ ବସ୍ତ୍ର। କନିଷ୍କଙ୍କୁ ସେ ବସ୍ତ୍ର ଖୁବ୍ ଭଲ ଲାଗିଲା। ସେଥିରେ ଖଣ୍ଡିଏ କୁର୍ତ୍ତା ବନାଇବାକୁ ସ୍ଥିର କରି ନିଜ ଦରଜିକୁ ଡାକି ତାହା ଦେଲେ। କଥା ହେଲା, ଏକ ସପ୍ତାହ ମଧ୍ୟରେ ଦରଜି କୁର୍ତ୍ତାଟି ତିଆରି କରିଦେବ। କିନ୍ତୁ ଦୁଇ ସପ୍ତାହ ବିତିଯିବା ସତ୍ତ୍ୱେ ଦରଜି କୁର୍ତ୍ତା ନ ଆଣିବାରୁ କନିଷ୍କ ବିରକ୍ତ ହୋଇ ତାକୁ ଡକାଇ ପଠାଇଲେ ଓ ଏ ସାମାନ୍ୟ କାମରେ ସେ କାହିଁକି ଏତେ ବିଳମ୍ବ କରୁଛି ବୋଲି ପଚାରିଲେ। ଦରଜି ଭୟରେ ଥରି ଥରି କହିଲା, ମହାରାଜ, ଆପଣଙ୍କୁ କହିବି କିପରି ବୁଝିପାରୁନାହିଁ। ସେ ବସ୍ତ୍ରଖଣ୍ଡିକର ମଝାମଝି ସ୍ଥାନରେ ଦୁଇଟି ପାଦଚିହ୍ନ ରହିଛି। ତାହା ଏପରି ଭାବରେ ଅବସ୍ଥିତ ଯେ ଯେଉଁ ପ୍ରକାରେ ତିଆରି କଲେ ବି ସେ ଚିହ୍ନ ଠିକ୍ ଆପଣଙ୍କ ପିଠିରେ ରହିଥିବ। ଆପଣ ସେ କୁର୍ତ୍ତା ଧାରଣ କରିବେ କିପରି? କନିଷ୍କ ବସ୍ତ୍ରଟି ମଗାଇ ଆଣି ଦେଖିଲେ ଯେ ଦରଜିର କଥା ଠିକ୍। ସେ ବୁଝିପାରିଲେ କି କାନ୍ୟକୁବ୍ଜର ରାଜା ତାଙ୍କୁ ଅପମାନ କରିବା ମାନସରେ ସେପରି ଚିଜ ପଠାଇଛି। ନିଜ ମନ୍ତ୍ରୀ ଓ ସେନାପତିଙ୍କୁ ଡକାଇ ସେ ସୈନ୍ୟବାହିନୀ ପ୍ରସ୍ତୁତ କରିବାକୁ ଆଦେଶ ଦେଲେ। କ୍ଷିପ୍ରଗତିରେ ସମରଯାତ୍ରା ସକାଶେ ପ୍ରସ୍ତୁତି ଚାଲିଲା। କାନ୍ୟକୁବ୍ଜ ରାଜାଙ୍କର କେତେଜଣ ଗୁପ୍ତଚର ପୁରୁଷପୁରରେ ରହିଥିଲେ। ସେମାନଙ୍କ ଭିତରୁ ଜଣେ ଦୌଡ଼ି ଦୌଡ଼ି କାନ୍ୟକୁବ୍ଜରେ ପହଞ୍ଚିଲା ଓ ରାଜାଙ୍କୁ ତାଙ୍କ ଉପରକୁ ମାଡ଼ି ଆସୁଥିବା ବିପଦର ସମ୍ବାଦ ଦେଲା। ମହାନ ବୀର କନିଷ୍କଙ୍କୁ ସାମ୍ନା କରିବା ସହଜ ନଥିଲା। ରାଜା ଭୀତତ୍ରସ୍ତ ହୋଇ ନିଜ ମନ୍ତ୍ରୀଙ୍କୁ ଡକାଇ ସବୁ କହିଲେ। ଆଜ୍ଞା, ଆପଣ ସେଭଳି ଉପହାର ପଠାଇବା ଉଚିତ ନୁହେଁ ବୋଲି ମୁଁ କହିଥିଲି, ମନ୍ତ୍ରୀ ମନେ ପକାଇଦେଲେ। ହଁ, ମନେ ଅଛି, ମୁଁ ଆପଣଙ୍କ ପରାମର୍ଶ ନ ମାନି ଖୁବ୍ ଭୁଲ କରିଛି। ମୁଁ କନିଷ୍କଙ୍କୁ ଅପମାନ ଦେବାକୁ ଚାହିଁଥିଲି ଠିକ୍, କିନ୍ତୁ ଏହି ସାମାନ୍ୟ ଅପମାନ ପାଇଁ ସେ ଯେ କାନ୍ୟକୁବ୍ଜ ଆକ୍ରମଣ କରିବାକୁ ମାଡ଼ି ଆସିବେ ଏକଥା ଭାବି ନଥିଲି। ରାଜା ସ୍ୱୀକାର କଲେ। ମନ୍ତ୍ରୀ ଚିନ୍ତାଗ୍ରସ୍ତ ରହିଲେ ଓ କହିଲେ, ମୁଁ ଯାହା କହିବି ଆପଣ ତାହା ହିଁ କରନ୍ତୁ, ମୋ ଉଦ୍ଦେଶ୍ୟ କ'ଣ ସେ କଥା ପଚାରିବେ ନାହିଁ। ମୋର ଗୋଟାଏ ହାତ କାଟି ଦିଅନ୍ତୁ, ରାଜ୍ୟ ରକ୍ଷା କରିବାର ଏହା ହିଁ ବର୍ତ୍ତମାନ ଏକମାତ୍ର ଉପାୟ। ରାଜା ପ୍ରବଳ ଅନିଚ୍ଛା ସତ୍ତ୍ୱେ ମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ କାମ କଲେ। ଘାତକ ଦ୍ୱାରା ମନ୍ତ୍ରୀଙ୍କର ଗୋଟାଏ ହାତ କଟାଇ ଦେଲେ। କ୍ଷତ ଶୁଖି ଆସିବା ମାତ୍ରେ ଘୋଡ଼ା ଚଢ଼ି ମନ୍ତ୍ରୀ ଅଗ୍ରସର ହୋଇ କାନ୍ୟକୁବ୍ଜ ବାହାରେ କନିଷ୍କଙ୍କ ଛାଉଣିରେ ପହଞ୍ଚିଲେ। କାନ୍ୟକୁବ୍ଜର ମନ୍ତ୍ରୀ ଆସୁଛନ୍ତି ବୋଲି କନିଷ୍କ ନିଜ ଗୁପ୍ତଚରଠାରୁ ଖବର ପାଇଯାଇଥିଲେ। ମନ୍ତ୍ରୀଙ୍କୁ ଦେଖି ପଚାରିଲେ, କିହୋ, ତୁମେ ହାତ ହରାଇଲ କିପରି? ଆପଣଙ୍କ ଯୋଗୁଁ, ଆପଣଙ୍କ ପାଖକୁ ଆମ ରାଜା ଯେଉଁ ଅପମାନଜନକ ଉପହାର ପଠାଇଥିଲେ ସେଥିରେ ବାଧା ଦେବାରୁ ମୋର ଏ ଦଶା, ମନ୍ତ୍ରୀ କହିଲେ। ବେଶ୍, ଅଚିରେ ମୁଁ ସେ ଉଦ୍ଧତ ରାଜାଙ୍କୁ ବନ୍ଦୀ କରିବି, ତାଙ୍କ ରାଜ୍ୟ ହେବ ମୋ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ। ତୁମ ଭଳି ବିଜ୍ଞ ମନ୍ତ୍ରୀ ପ୍ରତି ସେ ଏପରି ବ୍ୟବହାର କରିଥିବା ଦୃଷ୍ଟିରୁ ତାଙ୍କୁ ଯେଉଁ ଦଣ୍ଡ ଦିଆଯିବ ତାହା ତୁମ ପରାମର୍ଶରେ ହିଁ ଦିଆଯିବ, କନିଷ୍କ କହିଲେ। ଧନ୍ୟବାଦ, କିନ୍ତୁ ଆପଣ ସେ ରାଜାକୁ ପାଇବା ସହଜ ନୁହେଁ। ଆପଣଙ୍କ ଉଦ୍ଦେଶ୍ୟ ଜାଣି ସେ ସପରିବାର ପଳାଇଲେ। ଅବଶ୍ୟ ତାଙ୍କ ଗୁପ୍ତ ଛାଉଣିର ସନ୍ଧାନ ମୁଁ ଜାଣେ,
ମନ୍ତ୍ରୀ କଣ୍ଠସ୍ୱର ନିମ୍ନ କରି କହିଲେ। ଭଲ କଥା, କିପରି ଭାବରେ କେଉଁ ଦିଗରେ ଅଗ୍ରସର ହେଲେ ଆମେ ରାଜାଙ୍କ ଛାଉଣିରେ ପହଞ୍ଚିବୁ, କନିଷ୍କ ପଚାରିଲେ। ମହାରାଜ, ରହିଛି ଦୁଇଟି ପଥ। ଗୋଟିଏ ପଥ ନିରାପଦ କିନ୍ତୁ ଦୀର୍ଘ, ସେ ପଥରେ ଯାଇ ଛାଉଣିରେ ପହଞ୍ଚିବାକୁ ହେଲେ ଦେଢ଼ ମାସ ଲାଗିଯିବ। ଦ୍ୱିତୀୟ ପଥ ସଂକ୍ଷିପ୍ତ କିନ୍ତୁ ମରୁଭୂମି ଭିତର ଦେଇ ଯିବାକୁ ପଡ଼ିବ। ବାଟରେ ମୁନ୍ଦିଏ ମଧ୍ୟ ପାଣି ମିଳିବ ନାହିଁ, କିନ୍ତୁ ସେ ପଥରେ ଗଲେ ମାତ୍ର ଦଶ ଦିନରେ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବା ସମ୍ଭବ ହେବ। ମନ୍ତ୍ରୀ କହିଲେ, ତୁମ ରାଜା କ'ଣ ନିକଟ ଭବିଷ୍ୟତରେ ରାଜଧାନୀକୁ ଫେରିବାର ସମ୍ଭାବନା ନାହିଁ? କନିଷ୍କ ପଚାରିଲେ। ନା, ଆପଣଙ୍କ ହାତରେ ତାଙ୍କ ଜୀବନ ବିପନ୍ନ ଜାଣି ସେ ରାଜଧାନୀକୁ ଫେରିବେ କିପରି? ବରଂ ସେ ବାହାରେ ରହି ଗୋପନରେ କିପରି ଆପଣଙ୍କ ଅନିଷ୍ଟ କରାଯାଇପାରିବ ସେହି ଚେଷ୍ଟା କରିବେ। ମୁଁ ଆପଣଙ୍କୁ ଏତକ କହିପାରେ, ସେ କେଉଁଠି ଆତ୍ମଗୋପନ କରିଛନ୍ତି? ମନ୍ତ୍ରୀ କହିଲେ। କନିଷ୍କ ଚିନ୍ତା କରି କହିଲେ, ଦେଢ଼ ମାସ କାଳ ପଥ ମଧ୍ୟରେ ବ୍ୟୟ କଲେ ଚଳିବ ନାହିଁ, ଦ୍ୱିତୀୟ ପଥରେ ଯିବା। ଏହାପରେ ସେ ଦଶ ଦିନ ପାଇଁ ଯଥେଷ୍ଟ ଖାଦ୍ୟଦ୍ରବ୍ୟ ଓ ପାଣି ସଂଗ୍ରହ କରି ଯାତ୍ରାରମ୍ଭ କଲେ। ଶୁଷ୍କ ମରୁଭୂମି ଭିତର ଦେଇ କନିଷ୍କଙ୍କ ବାହିନୀ ଆଗେଇ ଚାଲିଲେ। ଦଶ ଦିନ ବିତିଗଲା, ତଥାପି ବାଲୁକା ଆଉ ବାଲୁକା, ଗାଁ ଗଣ୍ଡାର ଦେଖା ନାହିଁ। ବାର ଦିନ ଗଲା, ତାପରେ ପନ୍ଦର ଦିନ ବି ବିତିଗଲା। ସେତେବେଳକୁ ଖାଦ୍ୟଦ୍ରବ୍ୟ ନିଶେଷ, ପାଣି ମୁନ୍ଦିଏ ଅଭାବରୁ ସୈନ୍ୟମାନେ ଆଉ ପାଦେ ଚାଲିପାରୁନାହାନ୍ତି। କନିଷ୍କ ମନ୍ତ୍ରୀଙ୍କୁ ପଚାରିଲେ, କଥା କ'ଣ? ତୁମେ କହିଥିଲ ଦଶ ଦିନରେ ଆମେ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବା, କିନ୍ତୁ କାହିଁ? ମନ୍ତ୍ରୀ ହସି ଉଠିଲେ ଓ କହିଲେ, ମହାରାଜ, ମୋତେ ବିଶ୍ୱାସ କରି ଆପଣ ଭୁଲ କରିଛନ୍ତି। ବର୍ତ୍ତମାନ ଆପଣ ତଥା ଆପଣଙ୍କ ସୈନ୍ୟବାହିନୀର ଧ୍ୱଂସ ଆସନ୍ନ। ଆଗକୁ ଗଲେ ବି ଆହୁରି ପନ୍ଦର ଦିନ ପରେ ଯାଇ ଆପଣ କୌଣସି ଗାଁ ଗଣ୍ଡାରେ ପହଞ୍ଚିବେ, ପଛକୁ ଫେରିଲେ ବି ପନ୍ଦର ଦିନ। ଆପଣମାନେ ଖୁବ୍ ବେଶି ହେଲେ ନିର୍ଜୀବ ଭାବରେ ଆଉ ଦୁଇ ତିନି ଦିନ ବଞ୍ଚିପାରିବେ। ମୋ ରାଜା ଓ ରାଜ୍ୟକୁ ଆପଣଙ୍କ କବଳରୁ ରକ୍ଷା କରିବା ନିମନ୍ତେ ମୁଁ ଆପଣଙ୍କୁ ପ୍ରତାରିତ କରିଛି। ପ୍ରତିଶୋଧ ପାଇଁ ମୋର ମୁଣ୍ଡ କାଟ ବା ଯାହା ଇଚ୍ଛା ତାହା କରନ୍ତୁ। କନିଷ୍କ କିଛି କ୍ଷଣ ହତବାକ୍ ରହି ତାପରେ ମୃଦୁ ହସି କହିଲେ, ଭଦ୍ରେ, ତୁମ ଭଳି ରାଜଭକ୍ତ, ତ୍ୟାଗୀ ଓ କୁଶଳୀ ମନ୍ତ୍ରୀ ଯଦି ମୋତେ ମିଳିଥାନ୍ତେ ତେବେ ମୁଁ ଆହୁରି ବିଶାଳ ଭୂଖଣ୍ଡର ନରପତି ହୋଇପାରିଥାନ୍ତି। ତେବେ ତୁମ ଯୋଜନା ସଫଳ ହେବ ନାହିଁ। କନିଷ୍କ ବାହାର କଲେ ଗୋଟିଏ ମନ୍ତ୍ରପୁତ କୁନ୍ତ। ସେ ଏଣେ ତେଣେ କିଛି ସମୟ ବୁଲି ଗୋଟାଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଆସି ବୁଝିଲେ, ସେ ସ୍ଥାନରେ ବହୁ କାଳ ତଳେ ହ୍ରଦଟାଏ ଥିଲା। ସେ ମନ୍ତ୍ରପୁତ କୁନ୍ତକୁ ସେଇଠି ପୋତିଦେଲେ। ଚାହୁଁ ଚାହୁଁ ମାଟି ଭିତରୁ ପିଚକାରୀ ମାରିଲା ଭଳି ବେଗରେ ପାଣି ବାହାରିଲା। ସୈନ୍ୟବାହିନୀ ହର୍ଷଧ୍ୱନି କରି ନିଜ ନିଜ ତୃଷା ନିବାରଣ କଲେ। ମନ୍ତ୍ରୀ, ବୃଥାରେ ତୁମେ ନିଜ ହାତ କଟାଇଲ ସିନା, ବର୍ତ୍ତମାନ ମୁଁ ଏହି ରୀତିରେ ମଧ୍ୟେ ମଧ୍ୟେ ମୋ ସୈନ୍ୟମାନଙ୍କୁ ପାଣି ଯୋଗାଇ ଦେଇପାରିବି ଓ କାନ୍ୟକୁବ୍ଜ ଯାଇ ତୁମ ରାଜା ଉପରେ ପ୍ରତିଶୋଧ ନେବି। ତେବେ ତୁମର ଭୟ ନାହିଁ, ତୁମେ ବରଂ ମୋଠାରୁ କିଛି ପୁରସ୍କାର ଚାହିଁଲେ ମୁଁ ଆନନ୍ଦରେ ଦେବି। କନିଷ୍କ କହିଲେ, ମହାରାଜ, ଆପଣ ଉଦାର ଓ ମହତ ବୋଲି ସମସ୍ତଙ୍କ ଧାରଣା, ମୁଁ ବି ଅନୁଭବ କରୁଛି। ଆପଣ ଦେବପମ ରାଜା, ଆପଣଙ୍କ ଚରିତ୍ର ଅନୁସାରେ କାମ କରନ୍ତୁ। କାନ୍ୟକୁବ୍ଜର ରାଜାଙ୍କୁ ଆପଣ କ୍ଷମା କରନ୍ତୁ ଓ ନିଜ ନଗରୀକୁ ବାହୁଡ଼ି ଯାଆନ୍ତୁ, ଏତିକି ପୁରସ୍କାର ମୋର ଲୋଡ଼ା। ମନ୍ତ୍ରୀ କହିଲେ। କନିଷ୍କ ଏ ଅନୁରୋଧ ରକ୍ଷା କଲେ, ଦେହ ରଖିଦେଇ ମନ୍ତ୍ରୀଙ୍କୁ କାନ୍ୟକୁବ୍ଜ ପଠାଇଦେଲେ। ଗପଟି 1979 ମସିହା ନଭେମ୍ବର ମାସ ଜହ୍ନମାମୁରେ ପ୍ରକାଶିତ ହୋଇଥିଲା।